ପିସ୍ ଭଲ ପିସ୍ ଅଛି। ଖରାପ ନାହିଁ ହେଲେ ଏତେ କଣ୍ଟ୍ରୋଲ କରୁଛି କ'ଣ ପାଇଁ? ହେଲେ କିଶୋର ଭାଇ ନା ମୁଁ କୋଉ କିଛି କହିବିନି। ଏପଟେ ପୁରା ଛାଡ଼ୁଛନ୍ତି। ହ୍ୟାଲୋ ଜୟ ଜଗନ୍ନାଥ। ତ କଟକୀ ପିଲା ଚ୍ୟାନେଲକୁ ବହୁତ ଭାବେ ଭଲ ପାଇ ଦେଇଥିବାରୁ ଧନ୍ୟବାଦ। ତ ଆପଣମାନଙ୍କ ପ୍ରିୟ କିଶୋର ଭାଇନାଙ୍କ ଆଜି ଯାଉଛୁ ମଟନ ଟ୍ରାଏ କରିବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ରେ ତାଙ୍କ ମଟନଟା ଟେଷ୍ଟ ହେଲାଣି କି ପୂର୍ବ ଭଳିଆ ଯାହା ଅଛି ଦେଖିବା। ଗଜବ ବେଇଜ୍ଜତି। ମୁଁ ଖାଇଥିଲି ବର୍ଷ ତଳେ। ମୁଁ ବି ଖାଇଥିଲି ସେଇ ବର୍ଷେ ତଳେ। ଦେଖିବା ଆଜି ତ ଚାଲନ୍ତୁ ଯିବା ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି, ଗୋଟେ ଗୋଗା କରି ଆସିବା। ଠିକ୍ ଅଛି, ଲାଗିଲେ ଲାଇକ୍ କର ସବସ୍କ୍ରାଇବ୍ ଭୁଲିବେନି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କିଶୋର ଭାଇନାଙ୍କର ଦୋକାନ ପାଖରେ। ତ ଦେଖିପାରୁଥିବେ ପଛରେ ତାଙ୍କର ଦୋକାନ। ତ ଚାଲନ୍ତୁ ଯାଇ ଦେଖିବା। କିଶୋର ଭାଇନା ହୁଁକୁ କେଉଁ କିଛି କହୁନାହାନ୍ତି। ରିଲ୍ସଟା ଭାଇରାଲ ହେଇଥିଲା। ତ ଚାଲନ୍ତୁ ଦେଖିବା କିଶୋର ଭାଇନା ସତରେ କିଛି କହୁନାହାନ୍ତି କି କହୁଛନ୍ତି କ'ଣ ଅଛି। ଦେଖିପାରୁଥିବେ କିଶୋର ଭାଇନା ସେପଟେ ଛାଣୁଛନ୍ତି। କିଶୋର ଭାଇନା କ'ଣ ଛାଣୁଛନ୍ତି? ସରିଲାଣି କ'ଣଟା? ମଟନ ଫଟନ ସବୁ ସରିଲା, ରେଡ଼ି ହେଇ ସବୁ ସରିଲାଣି ବୋଧେ ନା କ'ଣ ଅଛି ଆଉ? ହଁ ଚାଲୁଛି। ଏପଟେ ପୁରା ଛାଣୁଛନ୍ତି। ଭାଇ ସମ୍ପୂର୍ଣ୍ଣ ଦେଖିପାରୁଥିବେ ପାପୁନ ସେପଟେ ବସିଛି। ଆମର ଏଠି ମାଲ ସବୁ ଆସି ପହଞ୍ଚି ଯାଇଛି। ଆଉ ଟିକେ ପକେଇବା, ଦେଖିବା କେମିତି ଭଲ ଲାଗୁଛି ଆଉ। ବହୁତ ଦିନ ପରେ କିଶୋର ଭାଇଙ୍କ ମଟନ ଆଉ ବହୁତ କଣ୍ଟ୍ରୋଭର୍ସି ଭିତରେ ଆମେ ଦେଖିବା ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଉଛି, ଭଲ ଲାଗୁଛି ଭଲ ଲାଗୁନି। ଗ୍ରେଭି ତ ମୋତେ ଠିକ୍ ଠାକ୍ ମାନେ ଅଛି, ଲୋକ ଏଠି କ'ଣ ପାଇଁ କହୁଛନ୍ତି ତାକୁ ଦେଖିବା ଆଉ। ଟେଷ୍ଟ ଅଛି ମଟନ ଏଇଭଳିଆ ପିସ୍ ଭଲ ପିସ୍ ଅଛି। ମଟନ ଏଇଭଳିଆ ବହୁତ ବି ଠିକ୍ ଠାକ୍ ଦେଇଛି, ମାନେ କିଛି ଖରାପ ଲାଗୁନି। ହେଲେ କ'ଣ ପାଇଁ ଏତେ କହୁଛନ୍ତି ଲୋକ? ଭଲ ଲାଗୁଛି ତ ଠିକ୍ ଠାକ୍। ମାଂସ ଭଲ ସିଝିଛି, ମାଛ ତ ନର୍ମାଲ ସବୁ ଭଲ ଅଛି, ଖରାପ ନାହିଁ। ହେଲେ ଏତେ କଣ୍ଟ୍ରୋଲ କରୁଛି କ'ଣ ପାଇଁ? ହେଲେ କିଶୋର ଭାଇନା ମୁଁ କୋଉ କିଛି କହିବିନି। ଚିପ୍ସ ଗୋଟେ ମଟନର 4-5 ପିସ୍ ଭଲ ଭଲ ପିସ୍ ବି ଅଛି, ମାନେ ୱେଲ୍ କୁକ୍ ହେଇଛି। କିଛି ସେମିତି ନାହିଁ କି ଅଧିକା ସିଝିଛି ବୋଲିକା। ଭଲ ଦେଖନ୍ତୁ ପିସ୍ ଗୁରା ଏଇଭଳିଆ ଅଛି। ଆଉ ପାମ୍ପଡ଼ ଦେଖିପାରୁଥିବେ, ବଡ଼ ବଡ଼ ପାମ୍ପଡ଼, ସାଲାଡ଼ ରହିବ। ପାମ୍ପଡ଼ ସେପଟେ ଖାଉଛି ନା, ବଢ଼ିଆ ଲାଗୁଛି ନା କ'ଣ? ଭୋକ ପ୍ରବଳ, ସିଏ ଆଉ କିଛି କହୁନି। କିଶୋର ଭାଇନା ଭଳିଆ ସିଏ ବି କିଛି ଆଉ କହୁନି। ହଉ ଚାଲନ୍ତୁ ଖାଇବା ପାଇଁ କନସେଣ୍ଟ୍ରେଟ୍ କରିବା, ବାହାରକୁ ବାହାରିକି ଆପଣଙ୍କୁ କ'ଣ ହବା। ଏମିତି ଗୋଳେଇବେ ଉଷୁନା ଭାତକୁ ଆଉ ମଟନ ଝୋଳ। ହଁ ଉଷୁନା ଅରୁଆ। ମଟନ ବହୁତ ସଫ୍ଟ ଅଛି, ଭଲ ଅଛି, ଠିକ୍ ଅଛି। ଯେମିତି ଟେଷ୍ଟ ଆଗରୁ ଥିଲା ଆଉ ସେଇଭଳିଆ ହିଁ ଟେଷ୍ଟ, କିଛି ଚେଞ୍ଜ ହେଇନି। ପାଖାପାଖି ଦେଖୁଛି ତ ବହୁତ ଲୋକ ଆସି ଖାଉଛନ୍ତି, ମାନେ କିଛି ଅସୁବିଧା ନାହିଁ। ଭଲ ଚାଲିଛି କିଶୋର ଭାଇଙ୍କ ବେପାରୀ, ଭଲ ଚାଲିଛି କିଶୋର ଭାଇଙ୍କ ହଁ ସବୁ ଠିକ୍ ଠାକ୍ ଚାଲିଛି। ଆଉ ଆସନ୍ତୁ କେବେ ଖାଆନ୍ତୁ, ଦେଖନ୍ତୁ ଯଦି ଟେଷ୍ଟ କିଛି ଖରାପ ଅଛି କି ମାନେ ଭଲ ହେଲାଣି। ମୋତେ ତ ଭାଇ ଯେମିତି ଲାଗୁଥିଲା ଆଗରୁ ସେଇଭଳିଆ ଲାଗୁଛି। ମଟନ୍ ବି ଭଲ ଅଛି, ମଟନ୍ କିଛି ଖରାପ ନାହିଁ।
ଭାଇ ମୁଁ ଯେଉଁ ପୂର୍ବ ଥର ବର୍ଷରେ ଖାଇଥିଲି ମଟନଟା ତାଙ୍କର ବହୁତ ତରକାରୀଟା ବହୁତ ନାଲି ଥିଲା ପ୍ଲସ୍ ରାଗ ବି ଥିଲା। କିନ୍ତୁ ଏବେ ତାଙ୍କ ରାଗ ଟିକେ କମ୍ ଅଛି ଆଉ ତରକାରୀଟା ହେଲେ ବି ଚଳିବ ଟିକେ ଲୁଣ ଟିକେ ପଡ଼ିଥାନ୍ତା ହେଲେ ମତେ ଟିକେ ଅଲଗା ଲାଗିଲା ଲୁଣଟା ତରକାରୀଟା। ମତେ ତ ଟିକେ ରାଗ ଲାଗିଲା। ରାଗ ଲାଗିଲା ମୋତେ କିନ୍ତୁ ଟୋଟାଲ୍ ରାଗ ହିଁ ଲାଗିଲା। ମତେ ଟିକେ ହାଲକା ଟିକେ ରାଗ ଲାଗିଲା। ସେ ଆଉ ହାଲକା ଜଷ୍ଟ ଯାହା ଲାଗିବା କଥା ଲାଗିଲା। ସେପଟ ସାଇଡରେ ବି କୁଲଫି ବି ଅଛି, ସେଠି ରାଗ ହେଇକି ଆସିବେ ଏଠି ଟିକେ ଖାଇବେ। କୁଲଫି ଖାଇଦେବି ଆଉ। ସେପଟେ କୁଲଫି ଖାଇବେ। ହଉ ତ ଭିଡ଼ିଓକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଭୁଲିବେନି। ଆଉ ଆମେ ବହୁତ ଦୂର ଦୂର ବାଟରୁ ଆସିଛୁ, ମୁଁ ଆଉଛି ପୁରା ଲଣ୍ଡନରୁ ବୁଝିପାରିଲେ, ବହୁତ ଦୂର ବାଟରୁ ଆମେ ଭିଡ଼ିଓ କରୁଛୁ। ତ ଭିଡ଼ିଓକୁ ଲାଇକ୍ ନିହାତି କରିବେ, ଲାଇକ୍ କଲେ ଆମ ଟିକେ ହେବ ଇନକ୍ରିଜ୍ ହେବ। ଆଉ ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମକୁ ଏମିତି ଭଲ ପାଇବା ଦେଲେ ଆମେ ନୂଆ ଆପଣମାନଙ୍କୁ ନୂଆ ଭିଡ଼ିଓ ଆଗକୁ ଆମେ ଭିଡ଼ିଓକୁ ଆଣିବୁ, ନୂଆ ନୂଆ କୋଉ ଜାଗାରେ ଏକ୍ସପ୍ଲୋର କରିବୁ କଣ କରିବୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣାନ୍ତୁ। ତ ଠିକ୍ ରହିଲୁ। ଅଛି।